पुणी जड़े जंत्री आत्महत्या फुलवाणी आईटीडीए सहकारी निर्वाही जंत्री तुषारेन्द्र नायक फुलवाणी स्थित निज सरकारी बासभवन में आत्महत्या कर सूचना मिली। फुलवाणी आईटीडीए कर्मचारी बासभवन में पहंच भुवनेश्वर रोकता परिवार को सूचना देखते दीर्घ 20 दिन हेब श्री नायक छुट्टी बेले शुक्रवार कार्य जोग देते टाउन पुलिस घटनास्थल में पहंच मृतदेह उद्धार करने सहित घटनार तदंत आरंभ कर बौद्ध जलसंपद विभाजन कनिष्ठ जंत्री प्रदीप कुमार घोष मध्य आत्महत्या करथिले। पुणी जन जंत्री आत्महत्या फुलवाणी आईटीडीए सहकारी निर्वाही जंत्री तुषारेन्द्र नायक फुलवाणी स्थित निज सरकारी बासभवन में आत्महत्या कर सूचना मिली। आम प्रतिनिधि जोड़ी होती कंधमालू उत्पल साहू। उत्पल, जो खबर आसुची जे आईटीडीए सहकारी निर्वाही जंत्री जे तुषारेन्द्र नायक निज सरकारी बासभवन में आत्महत्या करछंती, किछि कारण जना पड़ला जे कौन या पछरे कारण थाई पारे, काहेकि से आत्महत्या करछंती? पारिवारिक समस्या थिला ना ऑफिस रो चाप थिला, किछि प्रेशर थिला, किछि जना पड़ला नी? परे कन्नमाला सहर से आईटीडीए जे सहकारी जंत्री छथि तुषारेन्द्र, ତାଙ୍କର ମୃତଦେହ ତ ପ୍ରଥମେ ତାଙ୍କର କର୍ମଚାରୀମାନେ ଜାଣିଥିଲେ, ତାଙ୍କ ଅଫିସର ଯେ ପିଅନ ଅଛନ୍ତି ସେ କିଛି ଶାଗ ବିଡ଼ା ନେଇକି ତାଙ୍କ ଦେବା ପାଇଁ ଯାଇଥିଲେ ଏବଂ ତାପରେ ସନ୍ଦେହ ହେଇଥିଲା ଏବଂ ସେ ପୁଲିସ ଯେ ରହିଛନ୍ତି ଆଇଟିଡିଏର ଯେ ରହିଛନ୍ତି ନିର୍ବାହୀ ଅଧିକାରୀ, ମୁଖ୍ୟ ନିର୍ବାହୀ ଅଧିକାରୀ ତାଙ୍କୁ ଖବର ଦେଇଥିଲେ ଏବଂ ପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ତାଙ୍କ ଘରକୁ ମଧ୍ୟ ଖବର ଦିଆଯାଇଥିଲା। ତେବେ ତୁଷାରେନ୍ଦ୍ରଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଦୁଇଟି ଦିଗକୁ ନେଇକି କନ୍ଧମାଳ ସହରରେ ଚର୍ଚ୍ଚା ହେଉଛି। ପ୍ରଥମ କଥା, ସ୍ଥାନୀୟ ବୁଦ୍ଧିଜୀବୀ ମାନେ କହିବା କଥା ଯେହେତୁ ବର୍ତ୍ତମାନ ସରକାରଙ୍କର ଅତ୍ୟଧିକ ଚାପ ହେତୁ ମୃତ୍ୟୁ ହୋଇଥାଇ ପାରେ ବୋଲି ସେ ଗୋଟେ ଦିଗକୁ ନେଇକି ବୁଦ୍ଧିଜୀବୀ ମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, କିନ୍ତୁ ଗତକାଲି ସନ୍ଧ୍ୟାରେ ଯେତେବେଳେ ତୁଷାରେନ୍ଦ୍ରଙ୍କର ପରିବାର ଲୋକ ଆସିକି ପହଞ୍ଚିଥିଲେ ତାହା ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ଜଣେ ସ୍ୱାମୀ ମରୁଛନ୍ତି, ଅଥଚ ତାଙ୍କ ସ୍ତ୍ରୀ ଗତକାଲି ସନ୍ଧ୍ୟାରେ ଆସିନଥିଲେ, ତାଙ୍କ ପୁଅ ମଧ୍ୟ ଆସିନଥିଲେ ଏବଂ ତାଙ୍କର ଝିଅ ଜ୍ୱାଇଁ ଯିଏକି ରାଇକିଆ ବ୍ଲକରେ ରହୁଛନ୍ତି ସେମାନେ ମଧ୍ୟ ଆସିନଥିଲେ, କିନ୍ତୁ ତୁଷାରେନ୍ଦ୍ରଙ୍କ ଯେ ସାନ ଭାଇ ଅଛନ୍ତି ସିଏ କାଲି ସନ୍ଧ୍ୟା 7 ବେଳେ ଘଟଣାସ୍ଥଳକୁ ଆସିଥିଲେ ଏବଂ ତାଙ୍କ ପରିବାର ଯେଉଁ ଭୁବନେଶ୍ୱର ରହୁଛନ୍ତି ସେ ଯେଉଁ ଘରେ ଭଡ଼ାକୁ ରହୁଛନ୍ତି, ଘର ମାଲିକ ଏବଂ କିଛି ସାହି ପଡ଼ିଶା ଲୋକ 4-5 ଜଣ, 3 ଜଣ ମହିଳା ଏବଂ ଜଣେ ପୁରୁଷ ଲୋକ ଗତକାଲି ସନ୍ଧ୍ୟା 7 ଆସିଲା ପରେ ଫୁଲବାଣୀର ଟାଉନ ଥାନା ଅଧିକାରୀ ଏବଂ କିଛି କର୍ମଚାରୀ ସମାଜସେବୀଙ୍କର ସହାୟତାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ପରିବାରକୁ ମେଡିକାଲକୁ ନିଆଯାଇଥିଲା ଇଏ ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ। ତ ଆମେ ସେତିକି ବେଳେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ମନା କରିଦେଇଥିଲେ। ତେଣୁ ବର୍ତ୍ତମାନ ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ ଲାଗୁଛି ତ ତୁଷାରେନ୍ଦ୍ର ମୃତ୍ୟୁ ଘଟଣାକୁ ବର୍ତ୍ତମାନ 24 ଘଣ୍ଟା ପୁରିଥିଲେ ମଧ୍ୟ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ କିମ୍ବା ତାଙ୍କ ପୁଅ କେହି ଘଟଣାସ୍ଥଳକୁ ଆସିନଥିଲା, ତାହାକୁ ନେଇକି ଗୋଟେ ଚର୍ଚ୍ଚା ଚାଲିଛି। ଏବଂ ଏଠି ଗୋଟେ କଥା କହି ରଖେ ଯେ ସେ ବିଗତ 20 ଦିନ ହେଲା ଛୁଟିରେ ଥିଲେ ଏବଂ ଶୁକ୍ରବାର ଦିନ ସେ ତାଙ୍କ କାର୍ଯ୍ୟାଳୟରେ ଯୋଗଦାନ ଦେଇଥିଲେ ଏବଂ ଶନିବାର ଅର୍ଥାତ୍ ଗତକାଲି ସେ ଆତ୍ମହତ୍ୟା କରିଛନ୍ତି। ଗତକାଲି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଯେ ଫୁଲବାଣୀର ଆଇଟିଡିଏର କର୍ମଚାରୀମାନେ ତାଙ୍କ ବାସଭବନରେ ପହଞ୍ଚି ଭୁବନେଶ୍ୱରରେ ରହୁଥିବା ପରିବାରଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଆଉ ସେମାନେ ଜାଣିବାକୁ ମଧ୍ୟ ପାଇଥିଲେ। ବହୁତ ବହୁତ ଧନ୍ୟବାଦ ଉତ୍ପଳ ସାହୁ, ଆମ ପ୍ରତିନିଧି କନ୍ଧମାଳରୁ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ ଯୋଗେ ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।